ଚାପ ଖେଳ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ଚନ୍ଦନ ଯାତ୍ରା ବା ଚାପ ଖେଳ ଅନ୍ୟତମ। ଜଗନ୍ନାଥଙ୍କ ମାନବ୍ୟ ଲୀଳା ଅପାର। ଗ୍ରୀଷ୍ମର ପ୍ରଭାବ ବଢ଼ିବାରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇ ଚନ୍ଦନ ଯାତ୍ରା କରିଥାନ୍ତି। ଏହି ଉତ୍ସବ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମହାପ୍ରଭୁ ମଧୁସୂଦନ ରୂପରେ ଦର୍ଶନ ଦେଇଥାନ୍ତି ଓ ଚାପ ଖେଳିଥାନ୍ତି। ଚାପ ଖେଳିବା ପାଇଁ ଦରକାର ପଡ଼ିଥାଏ ନୌକା। ଡଙ୍ଗା ଉପରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମଧୁସୂଦନ। ତେବେ ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଜୀଉଙ୍କର ମଧ୍ୟ ଚନ୍ଦନ ଯାତ୍ରା ଓ ଚାପ ଖେଳ ବହୁ ଆଡ଼ମ୍ବରରେ ପାଳନ ହୋଇଆସୁଥିଲେ ହେଁ ଗତବର୍ଷ କରୋନା ମହାମାରୀ ପାଇଁ ପ୍ରତିକାରାତ୍ମକ ଭାବେ ମନ୍ଦିର ପରିସର ଭିତରେ ପାଳନ ହୋଇଥିଲା। ବିଗତ ବର୍ଷମାନଙ୍କରେ ଚାପ ଖେଳୁଥିବା ଡଙ୍ଗା ଭାଙ୍ଗିଯିବାରୁ ଚଳିତ ବର୍ଷ ନୂତନ ନୌକା ନିର୍ମାଣ କରାଯାଇଛି। ତେବେ କିଭଳି ନିର୍ମାଣ ହେଉଛି ଚାପ ଖେଳ ପାଇଁ ନୌକା ପ୍ରସ୍ତୁତି ଆସନ୍ତୁ ଦେଖିବା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ। ମୋ ନାଁ ଜଗନ୍ଧ ମହାଳିକ, ନରସିଂହପୁର ଏକଡାଳ। ରବିବାର ଦିନଠୁ ଆରମ୍ଭ ହେଲାଣି। ପୂଜାପୂଜି ଯେମିତି ହେବା କଥା ସେମିତି ପୂଜାପୂଜି ହେଇକି କାମ ହେଇଛି। ଇଏ ଶାଳ କାଠରେ କାମ ହେଇଛି। ଚଉଡ଼ା ଅଛି 4 ଫୁଟ, ଲମ୍ବ ଅଛି 25 ଫୁଟ। ଚନ୍ଦନ ଯାତ୍ରା ପାଇଁ ଯେଉଁ ଚାପ ଖେଳ ପାଇଁ ଡଙ୍ଗା ହେଉଛି କେମିତି କ'ଣ ପରିଶ୍ରମ ହେଉଛି ଆଉ କେମିତି ତା'ର ମହିମା କ'ଣ ରହିଛି ଡଙ୍ଗାର ଚାପ ଖେଳ? ଏ ଠାକୁରଙ୍କର ମହିମା ହେଉଛି ଠାକୁର ଯେତେବେଳେ ଇଏ ବାହାରିବେ ସେ ପ୍ରସେସନ ହେବେ ପାଣିରେ ନେଇକି ବୁଲାବୁଲି କରିବେ। କେବେ ସରିବ ବୋଲି ଆପଣ ଭାବିଛନ୍ତି? ଡଙ୍ଗା ସରିବ ଆମର 4-5 ଦିନ ଭିତରେ ସରିଯିବ। ସେଠୁ ଫେର ପୂଜାପୂଜି ଆମେ ବି କରିବୁ। ସରିଲା ପରେ ଡଙ୍ଗା ଚାଲିବ। ଶ୍ରୀ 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 ସିଦ୍ଧ ବଳରାମ ଜୀଉ ଆମ ଢେଙ୍କାନାଳ ଟାଉନଙ୍କର ଆମର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇକି 22 ଦିନ ଯାଏଁ ହୁଏ। ସେଥିପାଇଁ ଡଙ୍ଗା ଦୁଇଟା ତିଆରି ନିହାତି ଆବଶ୍ୟକ। ଡଙ୍ଗାରେ ଚାପ ଖେଳନ୍ତି ନୂଆ ପୋଖରୀରେ। ଆଉ ସେ ସମୟରେ ଆମର ଗତ 2011 ମସିହାରେ ନୂଆ ଡଙ୍ଗା କିଣା ଯାଇଥିଲା। ସେ ଡଙ୍ଗା ଦୁଇଟା ଯେଉଁ ହୋଇଥିଲା ଚାକୁଣ୍ଡା କାଠରେ ତିଆରି ହୋଇଥିଲା। ଏ ଚାକୁଣ୍ଡା କାଠ ଯୋଗୁଁ ଆମେ ରିପେୟାରିଂ କରିବା ସମୟରେ କାଠ ଗୁଡ଼ା ଫାଟି ଯାଉଥିଲା, ଯାହାଫଳରେ କି ଡଙ୍ଗାରେ ମଧ୍ୟ ମଝିରେ ପାଣି ପଶିବାର ବି ଅଭିଯୋଗ ଆସୁଥିଲା। ସେଇଟାକୁ ଭିତ୍ତି କରିକି ଆମେ ଚଳିତ ବର୍ଷ ନୂଆ ଡଙ୍ଗା ତିଆରି କରୁଛୁ ଏବଂ ମହାଲକ୍ଷ୍ମୀ ସମିଲରୁ କାଠ କିଣାଯାଇଛି ଏବଂ ସମିଲରେ କାଠ କଟାଇ ଡଙ୍ଗା ତିଆରି କାମ ଚାଲିଛି। 2ଟା ଡଙ୍ଗା ପ୍ରାୟ ତିଆରି ସରିବା ଅବସ୍ଥାକୁ ଆସିଗଲାଣି, ସରିଯିବ ଏ ଭିତରେ ନିଶ୍ଚିତ ଭାବରେ। ତେବେ କ'ଣ କହିବେ ସେ ଯେଉଁ କାଠ ଆସିଥିଲା ଏବଂ ତା'ର କୌଣସି ପୂଜା ପଦ୍ଧତି ଯେମିତି ରହିଥାଏ ବା କୌଣସି ନୀତିକାନ୍ତି ରହିଥାଏ ତା'ର କିଛି ଡଙ୍ଗା ପାଇଁ କୌଣସି ପୂଜା ପଦ୍ଧତି ଆରମ୍ଭ କରିକି ଡଙ୍ଗା ତିଆରି ହୁଏ ନାହିଁ, ସାଧାରଣତଃ ହୁଏ ନାହିଁ। ଆମର ଡଙ୍ଗା ତିଆରି ସରିବା ପରେ ଡଙ୍ଗା ପ୍ରତିଷ୍ଠା ତା'ର ହୁଏ। ତା'ର ବିଧିବିଧାନ ତା'ର ରହିଛି। ସେ ରାଜପ୍ରଧାନଙ୍କ ପରାମର୍ଶ ଆମେ ନେବୁ ଆଉ ତାଙ୍କ ଅନୁସାରେ ଆମେ କାମ କରିବୁ। ଚନ୍ଦନ ଯାତ୍ରା ପାଇଁ କେମିତି କ'ଣ ବନ୍ଦୋବସ୍ତ ରହିବ? ଚନ୍ଦନ ଯାତ୍ରା ପାଇଁ ଆମର ତ ଡଙ୍ଗା 2ଟା ପ୍ରସ୍ତୁତ ହୋଇଗଲା। ବାକି ସବୁ ବ୍ୟବସ୍ଥା ଆମେ ପ୍ରସ୍ତୁତିରେ ଅଛୁ। ଆଉ ଯାହା ଯାହା ଅସୁବିଧା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ଖୁବ୍ ଶୀଘ୍ର ହେଇଯିବ। ଯଦି କହିବା ବିଗତ ବର୍ଷ ପ୍ରତିକାତ୍ମକ ଭାବେ ହେଇଥିଲା ଚନ୍ଦନ ଯାତ୍ରା, ଏଥର କିନ୍ତୁ କୋଭିଡ଼ କଟକଣା ଚାଲିଛି, ହେବ କି ନାହିଁ? ନା, ବର୍ତ୍ତମାନ ସୁଦ୍ଧା ଗାଇଡ଼ଲାଇନ୍ ତ ଆସିନାହିଁ ଆମ ପାଖକୁ। ଗାଇଡ଼ଲାଇନ୍ ଆସିଲେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ନାଁ ହେଉଛି ଭାଗୀରଥୀ ପଣ୍ଡା। ମୁଁ ବଳରାମଙ୍କର ପୂଜା ପଣ୍ଡା କାମ କରେ। କ'ଣ କହିବା କି ଚନ୍ଦନ ଯାତ୍ରାର ଭୂମିକା କେମିତି କ'ଣ ରହିଛି, ଏଥିରେ ଡଙ୍ଗାର ଭୂମିକା କେମିତି ରହିଛି? ଗ୍ରୀଷ୍ମ ଋତୁ ସମୟରେ ଠାକୁରଙ୍କର 22 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ହୁଏ। 22 ଦିନରୁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ଶେଷ 5 ଦିନ ଠାକୁରଙ୍କର ବିଭିନ୍ନ ବେଶ ହୁଏ। ଆଉ ପ୍ରତିଦିନ ଚାପ ଠାକୁର ଇଆଡ଼ୁ 9 ଜାଗା ପଣା ଭୋଗ ହୋଇ ସେଠି ଯାଇ ପହଞ୍ଚିବେ, ଚାପ କରିବେ। ଚାପରେ ଖେଳି ସାରିଲା ପରେ ତାପରେ ଆସି ସ୍ନାନ ମାର୍ଜନ ହୁଏ, ବସିବେ। ଲାଷ୍ଟରେ ପୁଣି ଥରେ ପୋଖରୀରେ ନୌକା ବିହାର କରିବେ, ମନ୍ଦିରକୁ। ତ ଯଦି କହିବା ଆମେ ସଦାବେଳେ ତ ଜଗନ୍ନାଥ ଏବଂ ବଳରାମଙ୍କ ଦର୍ଶନ କରୁ, କିନ୍ତୁ ସେଥିରେ ମଧୁସୂଦନଙ୍କ ଦର୍ଶନ ମିଳିଥାଏ। ଆଉ ଡଙ୍ଗାର ଭୂମିକା କେମିତି କ'ଣ ରହିଥାଏ ଚାପ ଖେଳର ସଂସ୍କୃତି ଓ ପରମ୍ପରା? ଡଙ୍ଗାର କିଛି ସେମିତି କିଛି ନାହିଁ। ଆଉ ସେମିତି ଦେଖିଲେ ତ ବହୁତ କିଛି ବାହାରିବ, କିନ୍ତୁ ଗ୍ରୀଷ୍ମ ଋତୁ ଅବକାଶରେ ଠାକୁରଙ୍କର ଏଇଟା ହେଉଛି ଗୋଟେ ପର୍ବ।
ଏଇଟା ହେଲା ଠାକୁରଙ୍କର ବଡ଼ ଯାତ୍ରା 22 ଦିନ ବ୍ୟାପୀ ଯାତ୍ରା ହୁଏ ଏମିତି ଚାଲିଥାଏ ଆଉ। ତ ବିଗତ ବର୍ଷ କରୋନା କଟକଣା ଭିତରେ ପ୍ରତୀକାତ୍ମକ ହେଇଥିଲା ଆଉ ଚଳିତ ବର୍ଷ କେମିତି କ'ଣ ହେବ ବୋଲି ଚଳିତ ବର୍ଷ କ'ଣ ହେବ ବୋଲି ଆଶା କରାଯାଉଛି ଆଉ ଯଦି କୋଭିଡ଼ ନିୟମ ହୁଏ ଏ ବର୍ଷ ସେମିତି ମନ୍ଦିର ଭିତରେ ହେଇପାରେ କିନ୍ତୁ ସେ କଥା ନିର୍ଦ୍ଦିଷ୍ଟ କୁହାଯାଇପାରି ନାହିଁ ଆଉ ସେଥିପାଇଁ ତ ଆମର ଡଙ୍ଗା ଫଙ୍ଗା ତିଆରି ପ୍ରସ୍ତୁତି ତ ଚାଲିଛି ଆଉ ଯାତ୍ରା ଆମେ କରିବା ପାଇଁ ପ୍ରସ୍ତୁତ ଆମର ଏଇଟା ଆମ ଦେଶବ୍ୟାପୀ ଯଦି ଏମିତି ରୋଗ ଚାଲିବ ରୋଗ ଚାଲିଲେ ତାକୁ ବନ୍ଦ କରିଦେଇପାରନ୍ତି ବନ୍ଦ ତ ହେବନି ପୋଖରୀକି ଠାକୁର ଯିବେନି ମନ୍ଦିରରେ ନୀତି ହେବେ।